ପୁଲିସ କବ୍ଜାରେ ଗାଡ଼ି ଚୋର ଗ୍ୟାଙ୍ଗ। ସମ୍ବଲପୁର ବରେଇପାଲି ଥାନାଞ୍ଚଳରେ ଏକ ବୋଲେରୋ ଚୋରି ଘଟଣାରେ ସମ୍ବଲପୁର ପୁଲିସ ଏକ ଗାଡ଼ି ଚୋର ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ ବରେଇପାଲି ଥାନାଞ୍ଚଳରେ ଜଣେ ବ୍ୟକ୍ତିଙ୍କ ବୋଲେରୋ ଚୋରି ଅଭିଯୋଗ ନେଇ ବରେଇପାଲି ଥାନାରେ ଏକ ମାମଲା ରୁଜୁ କରାଯିବା ପରେ ପୁଲିସ ତଦନ୍ତ କରି ବୋଲେରୋ ଚୋରି ଓ ଚୋରି ଗାଡ଼ି ରଖିବା ଅଭିଯୋଗରେ ଅଜହର ଖାନ, ମହମ୍ମଦ ମୋବିନ, ଅଜୟ ସିଂ, ସୟଦ ଜହିର ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଖବର ଅନୁଯାୟୀ ଛତିଶଗଡ଼ ରାଜ୍ୟରୁ ପ୍ରଥମେ ଦୁଇ ଜଣ ଅଭିଯୁକ୍ତମାନେ ସମ୍ବଲପୁରକୁ ଆସିବା ପରେ ସମ୍ବଲପୁରରେ ଆଉ ଜଣଙ୍କ ସଂଘବଦ୍ଧ ଭାବରେ ବରେଇପାଲି ଥାନାଞ୍ଚଳରେ ଥିବା ଏକ ବୋଲେରୋ ଗାଡ଼ିର ଲକ୍ ଭାଙ୍ଗି ଚୋରି କରି ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ଫେରାଇଥିଲେ। ତେବେ ଏହି ଘଟଣାରେ ସେମାନଙ୍କୁ ଗିରଫ କରାଯାଇ ଚୋରି ଗାଡ଼ିକୁ ଉଦ୍ଧାର କରାଯାଇଥିବା ବେଳେ ଚୋରିରେ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏଥିସହ ପୁଲିସ ଜେରା ସମୟରେ ଅଭିଯୁକ୍ତମାନେ ପୂର୍ବରୁ ଅନ୍ୟ ଏକ ପିକଅପ୍ ଗାଡ଼ିରେ ଚୋରି କରିଥିବା ବେଳେ ଧନୁପାଲି ଥାନା ଅନ୍ତର୍ଗତ ଅଞ୍ଚଳରୁ ପୁଲିସ ଉଦ୍ଧାର କରିବା ସହ ଚୋରି ଗାଡ଼ି ରଖିବା ଅଭିଯୋଗରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।